ମହାଦେବ, ଓମ୍ ନମଃ ଶିବାୟ। ଓଡ଼ିଶାକୁ କୁହାଯାଏ ମନ୍ଦିରର ଭୂମି। ଏହି ପବିତ୍ର ମାଟିରେ ଭଗବାନ ଶିବଙ୍କର ଅନେକ ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର ରହିଛି। ମାସ ଆସିଲେ ଏହିସବୁ ଶିବପୀଠରେ ଭକ୍ତଙ୍କ ଭିଡ଼ ବଢ଼ିଯାଏ। କେହି କେହି ମନୋକାମନା ପୂରଣ ପାଇଁ, କେହି ମାନସିକ ଶାନ୍ତି ପାଇଁ, ଆଉ କେହି କେବଳ ମହାଦେବଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ଏଠାକୁ ଆସିଥାନ୍ତି। ଆସନ୍ତୁ ଆଜି ଜାଣିବା ଓଡ଼ିଶାର କିଛି ପ୍ରସିଦ୍ଧ ଶିବ ମନ୍ଦିର ଏବଂ ସେଗୁଡ଼ିକର ଧାର୍ମିକ ମହତ୍ତ୍ୱ ବିଷୟରେ। ପ୍ରଥମେ ଜାଣିବା ଶ୍ରୀ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଆମ ଯାତ୍ରା ଆରମ୍ଭ କରିବା ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରୁ। ଏହା ଏକାଦଶ ଶତାବ୍ଦୀର ଐତିହାସିକ ମନ୍ଦିର ଏବଂ କଳିଙ୍ଗ ମନ୍ଦିର ସ୍ଥାପତ୍ୟର ଏକ ଅତ୍ୟନ୍ତ ଉଲ୍ଲେଖନୀୟ ଉଦାହରଣ। ଏଠାରେ ଶିବଙ୍କୁ ଲିଙ୍ଗରାଜ ରୂପେ ପୂଜା କରାଯାଏ। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତି। ମହାଶିବରାତ୍ରି ସମୟରେ ଏଠାରେ ଭକ୍ତିର ଏକ ଅଦ୍ଭୁତ ପରିବେଶ ସୃଷ୍ଟି ହୁଏ। ବାବା ଧବଳେଶ୍ୱର, କଟକ। ମହାନଦୀ ମଝିରେ ଥିବା ଏକ ଦ୍ୱୀପରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର। ଏଠାରେ ଭଗବାନ ଶିବଙ୍କୁ ଧବଳେଶ୍ୱର ରୂପରେ ପୂଜା କରାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ପରିବେଶ ପାଇଁ ଏହି ପୀଠ ବହୁତ ପ୍ରସିଦ୍ଧ। ଭକ୍ତମାନେ ଏଠାକୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ନିଜ ପରିବାରର ସୁଖ, ଶାନ୍ତି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି। କପିଳାସର ଚନ୍ଦ୍ରଶେଖର, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଢେଙ୍କାନାଳର କପିଳାସକୁ ଅନେକ ଓଡ଼ିଶାର କୈଳାସ ବୋଲି କହନ୍ତି। ପାହାଡ଼ ଉପରେ ଅବସ୍ଥିତ ଏହି ପବିତ୍ର ପୀଠରେ ଭଗବାନ ଶିବଙ୍କୁ ଚନ୍ଦ୍ରଶେଖର ରୂପେ ପୂଜା କରାଯାଏ। ମନ୍ଦିରରେ ପହଞ୍ଚିବା ପାଇଁ ପ୍ରାୟ 1352ଟି ପାହାଚ ରହିଛି। ମହାଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଅନେକ କାଉଡ଼ିଆ ମହାନଦୀରୁ ପାଣି ଆଣି ଖାଲି ପାଦରେ ପାହାଡ଼ ଚଢ଼ି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି। ଚତୁର୍ଥ ମନ୍ଦିର, ବାବା ଆଖଣ୍ଡଳମଣି, ଆରଡ଼ି। ଭଦ୍ରକ ଜିଲ୍ଲାର ଆରଡ଼ି ଧାମ ବାବା ଆଖଣ୍ଡଳମଣିଙ୍କ ପାଇଁ ପ୍ରସିଦ୍ଧ। ଏଠାରେ ଭଗବାନ ଶିବ ଆଖଣ୍ଡଳମଣି ରୂପରେ ପୂଜିତ। ଏଠାରେ ଶିବଲିଙ୍ଗ ଉପରେ କ୍ଷୀର, ଦହି, ମହୁ, ଘିଅ, ନଡ଼ିଆ ଆଦିରେ ଅଭିଷେକ କରିବାର ପରମ୍ପରା ରହିଛି। ଏହି ପବିତ୍ର ସ୍ଥାନକୁ ଭକ୍ତମାନେ ନିଜର ମନୋକାମନା ଓ ଭକ୍ତି ନେଇ ଆସନ୍ତି। ବାବା ଲୋକନାଥ ମନ୍ଦିର, ପୁରୀ। ଜଗନ୍ନାଥ ଧାମ ପୁରୀରେ ଥିବା ଲୋକନାଥ ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ। ଏଠାରେ ଶିବଲିଙ୍ଗ ଏକ ପ୍ରାକୃତିକ ଭୂତଳ ଜଳସ୍ରୋତ ତଳେ ରହିଥାଏ। ପଙ୍କ ଉଦ୍ଧାର ଏକାଦଶୀ ଦିନ ଜଳ ହଟାଇ ଭଗବାନଙ୍କୁ ଶିବଲିଙ୍ଗ ଦର୍ଶନ କରାଯାଏ। ଏଠାକୁ ଆସି ଭକ୍ତମାନେ ବାବା ଲୋକନାଥଙ୍କ ଆଶୀର୍ବାଦ ନେଇ ନିଜ ଜୀବନର ସୁଖ, ଶାନ୍ତି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି। ଆମର ଷଷ୍ଠ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଆ ସ୍ଥାପତ୍ୟର ରତ୍ନ ବୋଲି କୁହାଯାଏ। ଏଠାରେ ଶିବଙ୍କୁ ମୁକ୍ତେଶ୍ୱର ବା ଆଧ୍ୟାତ୍ମିକ ମୁକ୍ତିର ପ୍ରଭୁ ଭାବେ ପୂଜା କରାଯାଏ। ମନ୍ଦିରର ସୁନ୍ଦର ତୋରଣ ଓ ପଥରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ପ୍ରାଚୀନ କଳା ଓ ଶିବଭକ୍ତିର ଅପୂର୍ବ ପରିଚୟ ଦିଏ। ସପ୍ତମ ମନ୍ଦିର, ବାବା ବିମଳେଶ୍ୱର ମନ୍ଦିର, ହୁମା, ସମ୍ବଲପୁର। ମହାନଦୀ କୂଳରେ ଅବସ୍ଥିତ ହୁମା ମନ୍ଦିର ଓଡ଼ିଶାର ଏକ ଅଦ୍ଭୁତ ଶିବପୀଠ। ଏଠାରେ ଶିବଙ୍କୁ ବିମଳେଶ୍ୱର ଭାବେ ପୂଜା କରାଯାଏ। ଏହି ମନ୍ଦିରର ବିଶେଷତା ହେଉଛି ଏହାର ଲିନିଂ ଷ୍ଟ୍ରକ୍ଚର। ମନ୍ଦିରର ମୁଖ୍ୟ ଗର୍ଭଗୃହ ସହିତ ଅନ୍ୟାନ୍ୟ ଗଠନ ମଧ୍ୟ ଏକ ପାର୍ଶ୍ୱକୁ ଝୁଙ୍କି ହୋଇ ରହିଥାଏ। ଏହି କାରଣରୁ ହୁମାକୁ ଲିନିଂ ଟେମ୍ପଲ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ଅଷ୍ଟମ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, କୋରାପୁଟ। ଘନ ଜଙ୍ଗଲ ଓ ପାହାଡ଼ ମଝିରେ ଥିବା ଗୁପ୍ତେଶ୍ୱର ଶିବଭକ୍ତଙ୍କ ପାଇଁ ଏକ ଆଧ୍ୟାତ୍ମିକ ଆକର୍ଷଣ। ଏଠାରେ ଗୁମ୍ଫା ଭିତରେ ଶିବଙ୍କ ଉପାସନା କରାଯାଇ। ପ୍ରକୃତିର ନିରବତା ଓ ଗୁମ୍ଫାର ପବିତ୍ର ପରିବେଶ ଏହି ସ୍ଥାନକୁ ଅଲଗା ଅନୁଭୂତି ଦିଏ। ଓଡ଼ିଶା ପର୍ଯ୍ୟଟନର ଧାର୍ମିକ ତାଲିକାରେ ଗୁପ୍ତେଶ୍ୱର କେଭ୍ ମଧ୍ୟ ରହିଛି। ନବମ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଭୁବନେଶ୍ୱର। ଭୁବନେଶ୍ୱରର ପ୍ରାଚୀନ ପରଶୁରାମେଶ୍ୱର ମନ୍ଦିର ଶିବଙ୍କୁ ପରଶୁରାମେଶ୍ୱର ରୂପେ ସମର୍ପିତ। ଏହା ସପ୍ତମ ଶତାବ୍ଦୀର ଏକ ଐତିହାସିକ ଶିବ ମନ୍ଦିର ଏବଂ ଓଡ଼ିଶାର ମନ୍ଦିର ସ୍ଥାପତ୍ୟର ପ୍ରାରମ୍ଭିକ ବିକାଶକୁ ବୁଝିବା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ମନ୍ଦିରରେ ରୁଦ୍ରାଭିଷେକ ଓ ଶିବ ଉପାସନାର ବିଶେଷ ମହତ୍ତ୍ୱ ରହିଛି। ତେବେ ଶିବ ପୀଠକୁ ଭକ୍ତମାନେ କାହିଁକି ଯାଆନ୍ତି? ଶିବ ମନ୍ଦିରକୁ ଯିବାର କାରଣ କେବଳ ମନୋକାମନା ପୂରଣ ନୁହେଁ। ଭକ୍ତମାନଙ୍କ ପାଇଁ ଏହା ହେଉଛି ଆତ୍ମଶାନ୍ତି, ଭକ୍ତି, ଧ୍ୟାନ ଓ ଆଶୀର୍ବାଦ ପାଇବାର ଏକ ପବିତ୍ର ଯାତ୍ରା। ଶ୍ରାବଣ ମାସରେ ବିଶେଷ କରି ଭକ୍ତମାନେ ଉପବାସ କରନ୍ତି, ଶିବଲିଙ୍ଗରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତି ଏବଂ ଓମ୍ ନମଃ ଶିବାୟ ଜପ କରନ୍ତି। ତେବେ ଆପଣମାନେ ଯଦି ଏଇ ବର୍ଷ କାଉଡ଼ି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ, କାରଣ ଓଡ଼ିଶାର ପ୍ରତ୍ୟେକ ଶିବପୀଠର ନିଜସ୍ୱ ଇତିହାସ, ପରମ୍ପରା ଓ ଭକ୍ତିର କାହାଣୀ ରହିଛି। କେଉଁଠି ପାହାଡ଼ ଉପରେ ମହାଦେବ, କେଉଁଠି ମହାନଦୀ ମଝିରେ ତ କେଉଁଠି ଗୁମ୍ଫା ଭିତରେ ଅଛନ୍ତି, କିନ୍ତୁ ଭକ୍ତିର ଭାବ ସବୁଠି ଏକ। ମହାଦେବଙ୍କ ପାଇଁ ବଡ଼ ଜିନିଷ ନୁହେଁ, ଭକ୍ତର ମନର ଶ୍ରଦ୍ଧା ହିଁ ସବୁଠାରୁ ବଡ଼। ତେବେ ଆପଣମାନେ ଏଇ ବର୍ଷ କେଉଁ କେଉଁ ଜାଗାକୁ ଆପଣ କାଉଡ଼ି ଜଳ ନେଇ ଯାଉଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଓଡ଼ିଶାର ଅନ୍ୟ ଶିବପୀଠ ଗୁଡ଼ିକ ବିଷୟରେ ଜାଣିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ହର ହର ମହାଦେବ, ଓମ୍ ନମଃ ଶିବାୟ। ବାବା ଭୋଳାନାଥ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ମଙ୍ଗଳ ଭରି ଦିଅନ୍ତୁ। ଆପଣଙ୍କର ଏଇ ବର୍ଷର କାଉଡ଼ି ଯାତ୍ରା ସଫଳ ହେଉ। ଓଡ଼ିଶାର ଅନ୍ୟ ଶିବପୀଠ ଜାଣିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ହର ହର ମହାଦେବ।